ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆପଣଙ୍କୁ ଗୋଟେ ଭଲ ରେସିପି ମୁଁ ଦେଖେଇବି। ଏଇଟା କ'ଣ ଜାଣିଛନ୍ତି? ଏ ହେଲା କଦଳୀ ଭଣ୍ଡା। ଆପଣମାନେ ବି କେହି କେହି ୟାକୁ ରୋଷେଇ କରି ଖାଇଥିବେ କେଉଁ ପ୍ରକାରର। ମୁଁ ଆଜି ଗୋଟେ ଗାଉଁଲି ଭାବରେ ତରକାରୀ ରାନ୍ଧିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ୟାକୁ ଆମେ ପ୍ରଥମେ ଭଲ ଭାବେ ଛଡ଼େଇ ନେବା। ଏଥିରେ ଥିବା ଯେଉଁ ଚୋପା ଗୁଡ଼ିକ ଦେଖିପାରୁଛନ୍ତି, ମୁଁ ଏଠି ଛଡ଼େଇକି ରଖିଛି। ତାପରେ ଯାଇକି ଦେଖିପାରୁଥିବେ, ଏଠି ଅଛି ତା ଭିତରେ ଥିବା ଫୁଲ। ଏଇ ଫୁଲକୁ ହିଁ କାଟିକି ଆମେ ଆଜି ରୋଷେଇ କରିବା। ଏଇ ଫୁଲରେ ବି ମଧ୍ୟ ଚୋପା ଅଛି, ଏଥିରେ ବି ତାକୁ ମଧ୍ୟ ଛଡ଼େଇବା ପାଇଁ ପଡ଼ିବ, ନହେଲେ ଦେହ ଖରାପ ହେବ। ଦେଖିପାରୁଛନ୍ତି ଏଇ ଧଳା ଧଳା ଚୋପାଟିକୁ? ଏଇ ଚୋପାଟିକୁ ମଧ୍ୟ ବାହାର କରିବା ପାଇଁ ପଡ଼ିବ। ତା ଭିତରେ ଥିବା ଛୋଟ ଛୋଟ ଫୁଲ ମଧ୍ୟ, ତାକୁ ମଧ୍ୟ ବାହାର କରିବା ପାଇଁ ପଡ଼ିବ। ତାପରେ ଯାଇକି ତାକୁ ଆମେ କାଟିବା। ଦେଖନ୍ତୁ, ମୁଁ ଏଠି ସବୁ ବାହାର କରିନେଇଛି କେମିତି ଏଇ ସବୁ ଚୋପା ଆଉ ସେଇ ଫୁଲ ଗୁଡ଼ାକୁ। ତାକୁ ଏବେ ଆମେ ଭଲ ଭାବେ ପରିଷ୍କାର କରିନେଇଛେ। ତାପରେ ଆମେ ଛୋଟ ଛୋଟ କରିକି ଏଠି କାଟି ନେଇଛି। ତାକୁ ଭଲ ଭାବେ ମୁଁ ଧୋଇ ନେବି। ଧୋଇ ନେଇ ସାରିଲା ପରେ ତାପରେ ଯାଇକି ରୋଷେଇ କରିବି, ନହେଲେ ଭଣ୍ଡାଟା କଳା ପଡ଼ିଯିବ। ସେଥିପାଇଁ ପାଣିରେ ୟାକୁ ଭିଜେଇକି ରଖାଯାଏ। ସେ ପାଣିରେ କିଛି ଟିକେ ହଳଦୀ ମଧ୍ୟ ଦିଆଯାଏ। ଏଠି ମୁଁ ତେଲ ଅଳ୍ପ ନେଇ ନେଇଛି। ୟାକୁ ଭଲ ଭାବେ ମୁଁ ହାଲକା ଖାଲି ଟିକେ ଭାଜି ନେବି, ତାପରେ ଯାଇକି ରୋଷେଇ ହେବ। ଏଥିରେ ମୁଁ ଦେଇଦେଲି। କଢ଼େଇ ଗରମ ହୋଇଯାଇଥିଲା। ଏଥିରେ ମୁଁ ହଳଦୀ ଆଉ ଲୁଣ ମଧ୍ୟ ଦେବି। ଟିକେ ଖାଲି ହଳଦୀ ଆଉ ଅଳ୍ପ ଲୁଣ ମଧ୍ୟ ଏଥିରେ ମୁଁ ଦେଇଛି। ତାପରେ ୟାକୁ ଭଲ ଭାବେ ଆମେ ଏବେ ଭାଜି ନେଉଛି। ହଳଦୀ ଲୁଣ ମଧ୍ୟ ପକାଇ ଦେଇକି ମୁଁ ଭଲ ଭାବେ ତାକୁ ଭାଜି ଦେଉଛି। ତାପରେ ସେଥିରେ ଆମେ ମଧ୍ୟ ବାଇଗଣ ଦେଖିପାରୁଛନ୍ତି, ବାଇଗଣ ଗୋଟେ, ଆଳୁ ଗୋଟେ, ତାକୁ ମୁଁ ଛୋଟ ଛୋଟ କରିକି ଏବେ କାଟି ନେବି। ଆଳୁକୁ ଏମିତି ସରୁ ସରୁ କରି କାଟି ନେଇଛି। ବାଇଗଣକୁ ମଧ୍ୟ ସେମିତି ସରୁ ସରୁ କରିକି କାଟି ନେଇଛି। ୟାକୁ ଭଲ ଭାବେ ଧୋଇ ଦେଇ ଏବେ ସେଇଥିରେ ପକାଇ ଦେଇକି ୟାକୁ ମଧ୍ୟ ତା ସହିତ ଭାଜିବି। ବାଇଗଣ ଆଳୁ ମୁଁ ଏଥିରେ ପକାଇଦେଲି। ୟାକୁ ସବୁ ମିଶିକି ଆମେ ଏବେ ଭାଜି ନେବା। ଦେଖିପାରୁଛନ୍ତି କେମିତି? ଅଳ୍ପ ଭଣ୍ଡା ତ, ସେଥିପାଇଁ ଅଳ୍ପ ବାଇଗଣ ଆଉ ଆଳୁ ମଧ୍ୟ ଦେଇକି ଏହାକୁ ମଧ୍ୟ ହାଲକା ଭାଜି ନେଇକି ଆମର ହେଇ ଆସିଲାଣି। ଏଥିରେ ଦେଖିପାରୁଛନ୍ତି, ଇଏ ହେଲା ସୋରିଷ ବଟା। ଯାହା ଆପଣମାନେ ଧଳା ସୋରିଷ ନେଇପାରିବେ, କଳା ସୋରିଷ ମଧ୍ୟ ନେଇପାରିବେ। ଇଏ ହେଲା ଧଳା ସୋରିଷ। ମୁଁ ସୋରିଷ ବାଟିକି ରଖିଥିଲି। ଏଥିରେ ପାଣି ଆଡ଼୍ କରିଦେଇଛି। ପାଣି ଦେଲି ମାନେ କିଛି କିଛି ଚୋପା ମଧ୍ୟ ଯଦି ଥିବ, ତଳେ ରହିଯିବ। ସେଥିପାଇଁ ପାଣିଟାକୁ ମୁଁ ଦେଇଦେଉଛି ଏଥିରେ। ସେଥିରେ ଆଉ କିଛି ଅଳ୍ପ ହ୍ୟାଲୋ ପାଣି ଗାଇସ୍। ମିଶାଇବି, କାରଣ ଏଥିରେ ଆଳୁ, ବାଇଗଣ ଆଉ ଯେଉଁ ଭଣ୍ଡାର ଫୁଲ ମଧ୍ୟ ସିଝିବ। ସେଥିପାଇଁ ମୁଁ ଆଉ କିଛି ଅଳ୍ପ ପାଣି ମିଶାଇଛି। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବି। ଦେଖିପାରୁଛନ୍ତି କେମିତି ନାଇଁ ଫୁଟ ଆସିଲାଣି, ନାଇଁ ସିଝି ସିଝି ଆସିଗଲାଣି ସବୁ। ଏବେ ଇଏ ପୁରାପୁରି ସିଝି ଯାଇଛି। ୟାକୁ ଏବେ ମୁଁ ବାହାର କରି ଆଣିବି। ବେଲାକୁ ମୁଁ ବାହାର କରି ଆଣିଛି। କଢ଼େଇଟା ଆମର ତଳେ ଲାଗିଯାଇଛି, କାରଣ ସେତେବେଳେ ମୁଁ ଯେଉଁ ତେଲ ଦେଇକି ଭାଜୁଥିଲି ଫୁଲଟିକୁ, ସେଥିପାଇଁ କଢ଼େଇ ଟିକେ ଲାଗିଯାଇଛି। କିନ୍ତୁ କିଛି ଅସୁବିଧା ନାହିଁ। ଏଥିରେ ତେଜପତ୍ର, ତେଲ ଦେଇଥିଲି, ତେଜପତ୍ର, ପାଞ୍ଚ ଫୁଟଣ ଦେଇଦେଲି। ଟିକେ ଫୁଟିବା ଦରକାର ପାଞ୍ଚ ଫୁଟଣଟା। ଆଉ ଆପଣମାନେ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ମଧ୍ୟ, ଗୋଟା ଶୁଖିଲା ଲଙ୍କା ଦେଇପାରିବେ। ମୁଁ ଗୋଟା ଶୁଖିଲା ଲଙ୍କା ଦେଇନି, ଏଥିରେ ମୁଁ ଲଙ୍କା ଗୁଣ୍ଡି ଦେବି। ଏଥିରେ ମୁଁ ଏବେ ଛୁଙ୍କ ଲଗେଇ ଦେଇଛି। ଏଥିରେ ମୁଁ ହାଲକା ଲଙ୍କା ଗୁଣ୍ଡି ମଧ୍ୟ ଦେଇଦେଲି। ଏଇଟା ବେଶୀ ଲାଲିଆ ବି ହେବନି, ଖାଲି ହାଲକା ଟିକେ ଲଙ୍କା ରାଗ ରହିବ, ସେଥିପାଇଁ ଲଙ୍କା ଗୁଣ୍ଡି ଦେଇଦେଲି। ସ୍ୱାଦ ଅନୁସାରେ ଆଉ ଅଳ୍ପ କିଛି ଲୁଣ ମଧ୍ୟ ମୁଁ ଦେଇଦେଇଛି। ତ କଦଳୀ ଭଣ୍ଡାର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଦେଖିଲେ କେମିତି ମୁଁ ତାକୁ ରୋଷେଇ କଲି, ଜାଣିପାରିଲେ? କେମିତି ଦେଖାଯାଉଛି, ଜାଣିପାରୁଛନ୍ତି? ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣଙ୍କୁ ଯଦି ମୋ କଦଳୀ ଭଣ୍ଡାର ରେସିପି ଭଲ ଲାଗିଥିବ, ତାହେଲେ ଆପଣମାନେ ମିଠା ମିଠା କମେଣ୍ଟ କରିବେ ଏବଂ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଆଗକୁ ଆପଣମାନଙ୍କୁ ମୁଁ ଅଲଗା ଭିଡ଼ିଓ କରିକି ଦେଖେଇବି। ରହିଲି, ଟାଟା, ଜୟ ଜଗନ୍ନାଥ।